ନମସ୍କାର। ଏଇଟା ହେଉଛି ସୁଦଶା ବ୍ରତ ଦିନର ଭିଡ଼ିଓ। ମୁଁ ଜଷ୍ଟ ଡ୍ୟୁଟିରୁ 2ଟା ବେଳେ ଆସିଥିଲି ଆଉ ଘରେ ମୋର କିଛି କାମ ହେଇନଥିଲା, କାହିଁକି ଅପା ବି ଆସିନଥିଲେ, ବ୍ରତ କରୁଥିଲେ ସେ ବି, ଆଉ ମୋତେ ଜଣେଇ ବି ନଥିଲେ ବୋଲିକି ମୁଁ କିଛି କାମ କରିନଥିଲି, ସବୁ ଛାଡ଼ିକି ଯାଇଥିଲି। କାହିଁକି ନା ଥଣ୍ଡା ଜ୍ୱର ମୋତେ ବିଲକୁଲ ବି ଛାଡ଼ୁନଥିଲା। ସେତେ ଯାଏଁ ବି ମୋତେ ଜ୍ୱର ଟିକେ ଟିକେ ଥିଲା, ତ ସବୁ କାମ କଲି। ତାପରେ ଆମ ଛୁଆ ମୋତେ ଫୋନ୍ କରିଥିଲା। ଗାଧେଇ ସାରିକି ଜଷ୍ଟ ତା ସାଙ୍ଗରେ କଥା ହେଲି, ତାପରେ ବାକି ଯାହା ସବୁ କାମ କରିଥିଲି। ତାପରେ ଠାକୁରଙ୍କୁ ଟିକେ ଦୂରରୁ ମୁଣ୍ଡିଆ ମାରିଦେଲି, କାହିଁକି ମୋତେ ପୂଜା କରିବାର ନଥିଲା। ତାପରେ ଗଛରେ ପାଣି ଦେଇ ସାରିକି ମୋତେ ଏତେ ଜୋରେ ସେତେବେଳକୁ ଭୋକ ଲାଗୁଥିଲା। ସକାଳ ପାଖରୁ କିଛି ବି ଖାଇନଥିଲି ଆଉ ଘରେ ସେମିତି ଖାଇବା ବି କିଛି ନଥିଲା, ତ ମୁଁ କିଛି ଫ୍ରୁଟ୍ସ ଆଣିକି ଖାଇଥିଲି। ତାପରେ କ'ଣ କରିବି କ'ଣ ନାହିଁ ଭାବିକି ମୁଁ ସାଙ୍ଗେ ସାଙ୍ଗେ ଗଲି, ଚକୁଳି ଆଉ କ୍ଷୀରି ବନେଇଲି। ମୋ ପାଖରେ କିଛି ପରିବା ବି ନଥିଲା, ନା କିଛି ଖାଇବା ଜିନିଷ ବି ଥିଲା, ତ ସାଙ୍ଗେ ସାଙ୍ଗେ ଯେଉଁଟା ହେବ ସେଇଟା ଭାବିକି ଏଇଗୁଡ଼ା ସବୁ ବନେଇଦେଲି। ମୋ ଶାଶୁ ମୋତେ ଫୋନ୍ କରିକି କହିଥିଲେ କିଛି ଫାଷ୍ଟିଂ କରିବା ଦରକାର ନାହିଁ, ଏମିତିରେ ବି ଦେହ ଖରାପ ଥିଲା, ପୂଜା କରିପାରିବିନି, ତ ସେଥିଲାଗି ସେ କହିଲେ ଯେମିତି ଯାହା ହେବ ଟିକେ ସିମ୍ପଲ୍ ଉପରେ ବନେଇକି ଖାଇଦେବା ଲାଗି। ଆଉ ହସ୍ପିଟାଲରୁ ଡ୍ୟୁଟି କରିକି ଆସିଲା ପରେ ମୋ ବଡ଼ିରେ ବିଲକୁଲ ବି ଏନର୍ଜି ନଥାଏ ଏତେ ସବୁ ଭେରାଇଟି ବନେଇକି ଖାଇବା ପାଇଁ। ଯେମିତି ସେମିତି ବନେଇକି ଆଗ ପେଟ ପୁରେଇ ଦେଲି ଖାଇକି, ତାପରେ ଯାଇକି ମୋତେ ଟିକେ ଏନର୍ଜେଟିକ୍ ଫିଲ୍ ହେଲା। ଆଉ ମାର୍କେଟରେ ବି ମୋର ବହୁତ କାମ ଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ବାହାରି ଗଲି ମାର୍କେଟ ପାଇଁ ମୋର କଲିକ୍ ସହ। ଆଉ ଇଏ ହେଉଛି ମୋର କଲିକ୍ କମ୍, ମୋ ସାନ ଭଉଣୀ ଅଧିକ। ଆମେ 2 ଜଣ ସେଦିନ ମାର୍କେଟରେ ବହୁତ ବୁଲାବୁଲି କରିଥିଲୁ। ବୁଲାବୁଲି କହିଲେ ଆମର କାମ ବି ବହୁତ ଥିଲା। ବାହାରେ କିଛି ଖାଇପାରିବୁନି ଭାବିକି ସଢ଼ା ହିଁ ଖାଲି ପିଇଥିଲୁ। ତାପରେ ଆମେ ବହୁତ ସାରା ସାମାନ ବି କିଣିଥିଲୁ। ସେ ତାପରେ ରୁମ୍କୁ ପଳେଇଲା, ମୁଁ ପଳେଇ ଆସିଲି ମୋ ରୁମ୍କୁ। ବାସ୍, ସେଇଟା ଥିଲା ଆଜିର ଭିଡ଼ିଓ। ତ ଏବେ ପାଇଁ ବାଇ ବାଇ।